ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ଭଗବତୀ ମନ୍ଦିରରେ ଆସି ପହଞ୍ଚି ଯାଇଛି। ଆଉ ଇଏ ହେଉଛି ବହୁତ ପୁରାତନ ଅମଳର ମନ୍ଦିର। ଦେଖିପାରୁଥିବେ ଆପଣ ଏ ଶିବଲିଙ୍ଗକୁ ଦେଖନ୍ତୁ। ଦେଖନ୍ତୁ କେତେ ପୁରାତନ ଅମଳର ଶିବଲିଙ୍ଗ ଦେଖନ୍ତୁ। ଆଉ ଏ ମନ୍ଦିର ଚାରିପଟ ମୁଁ ଆପଣଙ୍କୁ ଏବେ ଦୃଶ୍ୟ ଦେଖେଇବି। ଦେଖନ୍ତୁ କୋଉ ଟାଇପର ମନ୍ଦିର। ଦେଖନ୍ତୁ ପୁରା ପଥରରେ ସବୁ କାମ ହେଇଛି। ଦେଖନ୍ତୁ ଏ ପଥରର କାମ ଆପଣ ଦେଖିପାରୁଥିବେ, ପୁରା ରାଜା ମହାରାଜା ଅମଳର କାମ। ସେ ଟାଇମରୁ ଏ ମନ୍ଦିର ଅଧା ହେଇକି ପଡ଼ିଛି। ଏବେ ତ ବି ଏ ମନ୍ଦିର ସେମିତି ଅଧାରେ ହିଁ ପଡ଼ିଛି। ଦେଖନ୍ତୁ ଉପର ଟିଣ ପଡ଼ିଛି, ଆଉ କାମ କମ୍ପ୍ଲିଟ୍ ହେଇପାରିନି। ସେଇ ଅଧାରେ ଯୋଉଠି ରହିଥିଲା ଯୁଦ୍ଧ ଅମଳରୁ, ସେଇ ଅମଳରୁ ହିଁ ଯୁଦ୍ଧ ହେଇକି ପଡ଼ିଛି ମନ୍ଦିର। ଦେଖିପାରୁଥିବେ ଆପଣ, ବହୁତ ପୁରାତନ ଅମଳର ମନ୍ଦିର। ଏ ମନ୍ଦିର କଲରରୁ ଆପଣ ଜାଣିପାରୁଥିବେ। ଦେଖନ୍ତୁ କୋଉ ଭଳିଆ ଶିଉଳି ହେଇଗଲାଣି, କେତେ ପୁରାତନ ଅମଳର ଏ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, କେମିତିଆ ଏ କୋଉ ଟାଇପର କେତେ ବର୍ଷ ତଳର ମନ୍ଦିର ଆପଣ ଜାଣିପାରୁଥିବେ। ଆଉ ଏ ଜାଗାରୁ ଆପଣ ଅନୁମାନ କରିପାରୁଥିବେ। ଦେଖନ୍ତୁ କେତେ ପୁରାତନ ଅମଳର ଏ ମନ୍ଦିର, କେତେ ପୁରୁଣା ଅବସ୍ଥାରେ କେମିତି ହେଇକି ପଡ଼ିଛି। ଏଠି ପ୍ରାୟ କେହି ବୋଧେ ଆସୁନାହାନ୍ତି, ପୂଜାପୂଜି ହଉନି। ଦେଖିପାରୁଥିବେ। ଆଉ ଆ ଭିତରେ ଆପଣ ଦେଖିପାରୁଥିବେ କେତେ ବଡ଼ ନାଗ ଦେବତା। ଆଉ ଏ ପୁରା ମନ୍ଦିରଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଏ ମନ୍ଦିର ଆପଣଙ୍କୁ କେମିତି ଲାଗୁଛି। ଲୋକେସନ ହେଉଛି ଭଗବତୀ ମନ୍ଦିର, ପଲ୍ଲୀସାହି ହାଟ ଆଗକୁ। ଫୋନ କରିବେ।